ମନ ଇଚ୍ଛା ରେଟ୍ ବଢ଼ାଉଛନ୍ତି ଜିଓ ଏୟାରଟେଲ, ଚୁପ୍ ବସିଛନ୍ତି ସରକାର। ମୋବାଇଲ ରିଚାର୍ଜ ଦର ବଢି ଚାଲିଛି, ମୋଦି କଣ କରୁଛନ୍ତି? ଆମ ହାତରେ କିଛି ନାହିଁ ବୋଲି ଶୁଣାଇ ଦେଲେ ସରକାର। ନିର୍ବାଚନ ସରିବା ପରେ ସବୁ କିଛି ବଢି ଚାଲିଛି, ଚିନ୍ତାରେ ଖାଉଟି। ହଁ ଦର୍ଶକ ବନ୍ଧୁ, ନିର୍ବାଚନ ସରିବା ପରେ ମନ ଇଚ୍ଛା ରେଟ୍ ବଢାଇ ଚାଲିଛନ୍ତି ବିଭିନ୍ନ କମ୍ପାନୀ। ଜିଓ ଏୟାରଟେଲ ସମସ୍ତେ ନିଜର ମୂଲ୍ୟ ବଢାଇ ଦେଇଛନ୍ତି, ଆଉ ଏପଟେ ସରକାର ଚୁପ୍ ବସିଛନ୍ତି, ଯାହାକୁ ନେଇ ଲୋକମାନେ ଏବେ ବିରକ୍ତ ହୋଇଗଲେଣି। କାରଣ ଲୋକମାନଙ୍କର ରୋଜଗାର ସେଇ ସମାନ ଥିବା ବେଳେ ସେମାନଙ୍କ ଖର୍ଚ୍ଚ କିନ୍ତୁ ବଢି ଚାଲିଛି। ତେଣୁ ନିର୍ବାଚନ ପରେ ବିଭିନ୍ନ ଅତ୍ୟାବଶ୍ୟକୀୟ ସାମଗ୍ରୀର ଦର ବୃଦ୍ଧି ସହିତ ମୋବାଇଲ ଫୋନ ଶୁଳ୍କରେ ବୃଦ୍ଧିକୁ ନେଇ ବିରୋଧୀ ଦଳ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଛନ୍ତି। ସେମାନେ ଅଭିଯୋଗ କରିଛନ୍ତି ଯେ ବିଭିନ୍ନ ଟେଲିକମ୍ ସେବା ଯୋଗାଣକାରୀ କମ୍ପାନୀ ମନ ଇଚ୍ଛା ଶୁଳ୍କ ବୃଦ୍ଧି କରିଥିବା ବେଳେ ସରକାର ନୀରବ ଦ୍ରଷ୍ଟା ସାଜିଛନ୍ତି। ଟେଲିକମ୍ କମ୍ପାନୀଙ୍କ ଏଭଳି ନିଷ୍ପତ୍ତି ପଛରେ ସରକାରଙ୍କର ହାତ ରହିଛି। ଆଉ ନିର୍ବାଚନ ପୂର୍ବରୁ ସେମାନେ ସୂଚନା ଦେଇଥିଲେ ଯେ ଭୋଟ ପରେ ଶୁଳ୍କ ବୃଦ୍ଧି କରାଯିବ। ଏହା ପଛରେ କି ରାଜନୀତି ରହିଛି ବୋଲି ଲୋକମାନେ ପ୍ରଶ୍ନ କରିଛନ୍ତି। ତେବେ ଅତ୍ୟାବଶ୍ୟକୀୟ ସାମଗ୍ରୀ ଦର ବୃଦ୍ଧିକୁ ନେଇ ଲୋକେ ହନ୍ତସନ୍ତ ହେଉଥିବା ବେଳେ ଟେଲିକମ୍ ଶୁଳ୍କ ବୃଦ୍ଧି ସେମାନଙ୍କୁ ଆହୁରି ଚାପଗ୍ରସ୍ତ କରିଦେଇଛି। ତେଣୁ ସରକାର ତୁରନ୍ତ ହସ୍ତକ୍ଷେପ କରି ଶୁଳ୍କ ବୃଦ୍ଧି ପ୍ରତ୍ୟାହାର ପାଇଁ ଟେଲିକମ୍ କମ୍ପାନୀକୁ ନିର୍ଦ୍ଦେଶ ଦିଅନ୍ତୁ। ଆଉ ଲୋକସଭା ନିର୍ବାଚନ ପ୍ରକ୍ରିୟା ଶେଷ ହୋଇ ସରକାର ଗଠନ ହେବା ପରେ ତିନି କମ୍ପାନୀ ଯେଉଁଭଳି ଭାବେ ମାତ୍ର ଗୋଟିଏ ଦିନ ପରେ ଶୁଳ୍କ ବୃଦ୍ଧି କଲେ, ସେଥିରୁ ଦର ବୃଦ୍ଧିରେ ଷଡ଼ଯନ୍ତ୍ର ଥିବା ସନ୍ଦେହ କରାଯାଉଛି। ତେବେ କଂଗ୍ରେସର ବରିଷ୍ଠ ନେତା ରଣଦୀପ ସୁରଜେୱାଲ ଅଭିଯୋଗ କରିଥିଲେ ଯେ ଦେଶରେ 119 କୋଟିରୁ ଅଧିକ ମୋବାଇଲ ଉପଭୋକ୍ତା ଥିବା ବେଳେ ତିନି କମ୍ପାନୀ ଶୁଳ୍କ ବଢ଼ାଇବା ପରେ 109 କୋଟି ଉପଭୋକ୍ତା ପ୍ରଭାବିତ ହୋଇଛନ୍ତି। ଯେଉଁଠାରେ ଏକ ଶିଳ୍ପର 92% ଗ୍ରାହକ କୌଣସି ପଦକ୍ଷେପ ଦ୍ୱାରା ପ୍ରଭାବିତ ହୋଇଛନ୍ତି, ସେଠାରେ ସରକାର ଘର ପୁଞ୍ଜିବାଦକୁ ପ୍ରଶୟ ଦେଉଥିବାର ସ୍ପଷ୍ଟ ହେଉଛି। ତେବେ କେନ୍ଦ୍ର ସରକାର ଏହି ସମସ୍ତ ଅଭିଯୋଗକୁ ଖଣ୍ଡନ କରିଛନ୍ତି। ତେବେ ସରକାର କହିଛନ୍ତି ଯେ ବଜାରରେ ଚାହିଦା ଓ ଯୋଗାଣ ଅନୁସାରେ ଶୁଳ୍କ ନିର୍ଦ୍ଧାରଣ ହେଉଛି, ସେଥିରେ ସରକାର ହସ୍ତକ୍ଷେପ କରିବାର ପ୍ରଶ୍ନ ଜମା ଉଠୁନି। ତେବେ ଭାରତୀୟ ଟେଲିକମ୍ ନିୟାମକ କର୍ତ୍ତୃପକ୍ଷର ନିୟମ ଅନୁସାରେ ଟେଲିକମ୍ ଶୁଳ୍କ ବଢ଼ିଛି, ତେଣୁ ସରକାର ଏଥିରେ କିଛି କରିବାର ନାହିଁ ବୋଲି ଶୁଣାଇ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଜି7 ଓଡ଼ିଆ।